ଏତେ ସବୁ ଖାଇବାର ଆୟୋଜନ କାହିଁକି ହେଇଥିଲା, ଚାଲନ୍ତୁ ଆଜି ଦେଖିବା ଏ ମିନି ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ଥିଲା କୁମାର ପୂର୍ଣ୍ଣିମା। କାଲି ଆପଣଙ୍କୁ କହିଥିଲି ନା, ଆଜି ମୁଁ ଦେଖେଇବି ଭିଡ଼ିଓଟା। ଆଜି ଥିଲା କୁମାର ପୂର୍ଣ୍ଣିମା। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ପଡ଼ିଲୁ ଚାନ୍ଦ ଆଉ କଳସ ଧରିକି ନଦୀ କୂଳକୁ କଳସ ବୁଡ଼େଇବାକୁ। ଏଠି ତ ପ୍ରଥମେ ରଖିଦେଲୁ କଳସ, ଚାନ୍ଦ ରଖିକି ପୂଜା କରିଦେଲୁ। ପୂଜା କରିସାରିକି ଚାନ୍ଦକୁ ମଧ୍ୟ ପୂଜା କରିଦେଲୁ। ପୂଜା କରିସାରିଲା ପରେ ଆମେ ନଈ ଭିତରକୁ ଗଲୁ କଳସ ବୁଡ଼େଇବାକୁ। କଳସ ବୁଡ଼େଇ ସାରିକି ଘରକୁ ଆସିଲୁ। ତାପରେ ଭୋଗ ନେଇକି ଠାକୁରଙ୍କ ପାଖରେ ଯାଇକି ବହି ବୋଲିକି ପୂଜା ସାରିଲୁ। ଚାନ୍ଦକୁ ଅନେଇକି ଅର୍ଘ୍ୟ ଢାଳିଲୁ, ଚାନ୍ଦ ପୂଜା କଲୁ। ପୂଜା ସାରିକି ଠାକୁରଙ୍କ ପାଖରେ ଭୋଗ ଦେଇକି ଏମିତି ଆଜିର ଆମର ପୂଜା ଶେଷ ହେଲା। ଶେଷ ହେଲା ପରେ ଆଉ ଅଟକେଇ ହେଲାନି ଭୋକକୁ। ଆମକୁ ଡାକିଲା ଆମର ଘରର ଖାଦ୍ୟ। ସମସ୍ତେ ମିଶିକି ଏଠି ବସି ପଡ଼ିଲୁ ଖାଇବା ପାଇଁ। ବର୍ଷକୁ ଥରେ ଆମର ଯେହେତୁ ପୂଜାଟା ହୁଏ, ଆମେ ସମସ୍ତେ ମିଶିକି ଏମିତି ଶେଷରେ ଖାଉ। ଏଥିରେ ବହୁତ ମଜା ଲାଗେ। ସମସ୍ତଙ୍କ ଘରୁ ଖାଦ୍ୟ ଆସିଥାଏ, ମିଶିକି ଖାଇଲେ ବହୁତ ଟେଷ୍ଟି ଲାଗେ ମଧ୍ୟ। ଏମିତି ସରିଲା ପରେ, ଯେହେତୁ ଆଜି ମୋର ପୂଜା ଥିଲା, ମୁଁ ଆଜି ଖାଇବିନି ଉଷୁନା। ମୋ ଭାଇ କ'ଣ କରୁଛି ନା ସଜ ପଖାଳ ଖାଉ ଆଉ ମୋତେ ଏଠି ଦେଖାଉଛି, ଦେଖ ମୁଁ କେମିତି ଖାଉଛି, କେତେ ଟେଷ୍ଟି ଲାଗୁଛି। ହଉ ହଉ, ତୋ କଥା କାଲି ବୁଝିବି।